ଦିନେ ଖଣ୍ଡଗିରିକୁ ମୁଁ ଯାଇଥିଲି, ନାଲି ବିନ୍ଦିଟେ ମଥାରେ ନାଇଥିଲି। ମତେ ଯାତ୍ରା ଦେଖିବାକୁ ଭଲ ଲାଗେ, କଳା ସତ ଦେଖିବାକୁ ଭଲ ଲାଗେ ବୋଲି ଫ୍ୟାମିଲି ସାଥିରେ ଯାଇଥିଲି। ମୁଁ ଯାଇଥିଲି ଖଣ୍ଡଗିରି। ଯେତେ ଭଲ କଣ୍ଟେଣ୍ଟ ବନେଇଲେ ବି ଫଲୋଅର୍ସ ବଢୁନାହାନ୍ତି, ଓଲଟି ମତେ ସୁଦନ ଦଉଛନ୍ତି। କିଏ ଅଛି ରେ ଡାକ। ବର୍ବାଦ ହେଇଗଲି, ମୋ ଲାଇଫ ଭାସିଗଲା, ମୋ ସଂସାର ଏଣ୍ଡ। କଣ ହେଇଛି, କଣ ହେଇଛି? ଭିଡିଓ ଭାଇରାଲ ନା? ମୋ କଥା କଣ କି ମତେ, ଏବେ ଦିନେ ମୋ ସ୍ୱାମୀ ଖଣ୍ଡଗିରି ଯାତ୍ରା ଦେଖି ଯାଇଥିଲେ। ସେ ଯାତ୍ରାରେ ତାକୁ ବ୍ୟାଗଟା ହଜି ଯାଇଛି। କେତେ ପଇସା ଥିଲା? 50-60 ହଜାର ଖଣ୍ଡେ ଥିଲା। ସୁନା ଗହଣା ବି ଥିଲା? ନା ନା, ସେମିତି କିଛି ନଥିଲା। ସେଥିରେ ଖାଲି ଗୋଟେ ଖୁର, ଗୋଟେ ଫିଟିକିରି ଆଉ ଗୋଟେ ଖଣ୍ଡିଆ ଗାମୁଛା ଥିଲା, ଏତିକି। ଗୋଟେ 1.5 ଜିବିର ଡାଟା ସରିବି। ଛାଡ, ମୁଁ ହିସାବ କରି ପଇସା ଦେଇଦଉଛି, ଘରକୁ ପଳା। ନାଇଁ ଯେ ମତେ, ହେଲେ ସେଥିରେ ହେଲମେଟଟା ଥିଲା ପା। ଗାଡି ହେଲମେଟଟା ବ୍ୟାଗରେ କାଇଁ ଦେଇଥିଲ? ନା, ମୁଣ୍ଡ ହେଲମେଟ ନୁହଁ। ସିକ୍ୟୁରିଟି, ଆକୁ ତୁରନ୍ତ ନେଇ ମହାନଦୀରେ ଫୋପାଡ଼ି ଦିଅ।